ଆସନ୍ତୁ ପାଣିପୁରୀ ଖାଇବା। ତ ଏଠି ବିଭିନ୍ନ ପ୍ରକାରର ପାଣିପୁରୀରେ ବିଭିନ୍ନ ପ୍ରକାରର ପାଣି ମିଳେ, जो कि ଖଟା ପାଣି ସହିତ ବହୁତ ପ୍ରକାର ଜିରା ପାଣି ସବୁ କିଛି ମିଳିଥାଏ। ତା ସହିତ ଆପଣଙ୍କୁ ବହୁତ ପ୍ରକାର ଟେଷ୍ଟି ପାଣି ବି ମିଳିଥାଏ। ତାପରେ ଏଠି 6 ପ୍ରକାରର ପାଣି ମିଳିଥାଏ, ଯାହାକି ତାପରେ ଆପଣଙ୍କୁ ଆଳୁ ଦିଆଯାଏ, जो कि ବାହୁବଳି ଭଳି जो ଶିବଲିଙ୍ଗ ପରି ସେମିତିକା ଗୋଟେ ଆଳୁ ଦିଆଯାଏ। ତାହେଲେ ଟିକେ ମଲାଇ ମାରକି ରଖାଯାଏ। ମଲାଇ ମାରି ସାରିଲା ପରେ ଆପଣଙ୍କ ଉପରେ ସେଇଠୁ ଟିକେ ବୁନ୍ଦି ପଡ଼ିବ। ବୁନ୍ଦି ପଡ଼ିଲା ପରେ ତାପରେ ପଡ଼ିବ ଆପଣ ସେଉ, ତାପରେ ପଡ଼ିବ ଆପଣଙ୍କୁ ଧନିଆ ପତ୍ର, ତାପରେ ବହୁତ ମାତ୍ରାରେ ଗୋଟେ जो ଆପଣ ଦେଖିଥିବେ ଆଇସ୍କ୍ରିମରେ ପଡ଼ୁଛି ସେଇଟା କହୁଛନ୍ତି ଦାନା, ଗୋଟେ ଲାଲ କଲର ରେଡ୍ କଲର ଦାନା। ଖାଇବା ପାଇଁ ତ ବହୁତ ବଢ଼ିଆ ମଜା ଆସିଗଲା, ବହୁତ ବଢ଼ା। ମାନେ ଖାଇବେ ତ ଆପଣ ବି ଥରେ ଯାଇ ଟ୍ରାଏ କରିବା ଉଚିତ। ବହୁତ ବଢ଼ିଆ ତାଙ୍କର ସେଥିରେ ଯେଉଁ ମଲାଇ ପଡ଼େ ନା, ବହୁତ ମଜା ଲାଗିଥାଏ। ତ ଟିକେ ବୁନ୍ଦି ସବୁ କିଛି ଯେଉଁ ପଡ଼ିକି ମିଶିକି ଆସିଥାଏ ନା, ତା ସହିତ ପାଣି ଯେଉଁ ଖଟା ପାଣିଟା ମିଳିଥାଏ, ବହୁତ ବହୁତ ମଜା ଲାଗେ। ଆପଣ ବି ଥରେ ଯାଇକିରି ଟ୍ରାଏ କରନ୍ତୁ। ସଜେସନ୍ ଦଉଛି, ଆପଣ ମାନେ ଖାଇବେ ନା ଆଉ ଥରେ ପୁଣି ଖାଇବାକୁ ଇଚ୍ଛା ହବ ସେମିତିକା। ତ ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ ବି କରିଦେବେ ଗାଇସ୍।